आज मोर ए कार्य सफल करी तुमके असीम सुख सागରରେ
ମାର ମୋ ପ୍ରତି ତିଳ ମାତ୍ର ଦୟା ହେଉନାହିଁ। ହେ ମା କଲ୍ୟାଣମୟୀ, ହେ ମା ମଙ୍ଗଳମୟୀ, ଯଦି ଏକ ନୀଳପଦ୍ମ ନିହତ ହେବାରୁ ତୋର ମୋ ପ୍ରତି ଦୟା ହେଉନାହିଁ, ତେବେ ଶୁଣ ମା, ଏ ଜଗତରେ ମୋତେ ସମସ୍ତେ ନୀଳକମଳ ଲୋଚନ ବୋଲି କୁହନ୍ତି। ଯଦି ତୋର ମନ ହେଉନାହିଁ ତେବେ ମୋର ଏକ ନୟନ ଉତ୍ପାଟନ କରି ମୋ 108 ପୂରଣ କରିଦେଉଛି ମା। ତୁ ମୋତେ ସହାୟ ହୁଅ, ତୁ ମୋତେ ସହାୟ ହୁଅ ମା।
তবে সাফা দেলা বলে কহেছিল প্রভু মরতে